ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁବ୍ରତ। ଆଜି ଆଉ ଗୋଟେ ନୂଆ ଟେକ୍ନୋଲୋଜି ବିଷୟରେ କିଛି କହିବାକୁ ଆପଣଙ୍କ ପାଖକୁ ଆସିଛି। ସୋ ଆମର ଫାଷ୍ଟ ହେଲା ସୌରଶକ୍ତି ଚାଳିତ କାଠ ରେଡ଼ିଓ। ସୋ ସ୍ପାନିଶ ଇଞ୍ଜିନିୟର ସୋଲିନ ଲି ଗଫ୍ ଓ ଖ୍ରୀଷ୍ଟଫ ଗୌସି ଓକ୍ କାଠରେ ରେଡ଼ିଓ ତିଆରି କରିଛନ୍ତି। ଏଥିରେ ସୋଲାର ପ୍ୟାନେଲ ଓ ଡାଇନାମୋ ଖଞ୍ଜା ଯାଇଛି। ଦିନବେଳେ ସୌରଶକ୍ତି ଆହରଣ କରି ରେଡ଼ିଓ ବାଜୁଛି। ପାଗ କୋହଳ ଥିଲେ ଡାଇନାମୋ ଦ୍ୱାରା କାମ କରୁଛି। କାଠ ଗଣ୍ଡିରେ କଣା କରି ଡାଇନାମୋ, ଟ୍ୟୁନର ଓ ଧ୍ୱନି ନିୟନ୍ତ୍ରକ ଯନ୍ତ୍ର ଆଦି ଖଞ୍ଜା ହୋଇଛି। ତାର, ବ୍ୟାଟେରୀ ବା ଅନ୍ୟ କୌଣସି ପ୍ରକାର ଧାତୁ କି ପ୍ଲାଷ୍ଟିକ୍ ଲାଗିନାହିଁ। ରେଡ଼ିଓର 80% କାଠ, ଅବଶିଷ୍ଟ 20% ଯନ୍ତ୍ରାଂଶ। ସୋ ଆଉ ଗୋଟିଏ ନ୍ୟୁଜ୍ ଆସିଛି, ଯେଉଁଟା ଟେକ୍ନୋଲୋଜି ଉପରେ। ସୂର୍ଯ୍ୟ ଅଭିମୁଖେ ପାର୍କର ପ୍ରୋବ୍। ସୂର୍ଯ୍ୟର ବାତାବରଣ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ଏକ ମହାକାଶ ଯାନ 31 ଜୁଲାଇରେ ପ୍ରେରିତ ହେବ। ଏହି ଅଭିଯାନର ନାମ ରଖାଯାଇଛି ପାର୍କର ସୋଲାର ପ୍ରୋବ୍। ସୂର୍ଯ୍ୟର corona, magnetic field and radio radiation ଆଦିର ଅଧ୍ୟୟନ ନିମନ୍ତେ ଏଥିରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ମହାକାଶଯାନ ସୋଲାର ପାୱାର ଚାଳିତ। 2024 ସୁଦ୍ଧା ସୂର୍ଯ୍ୟ ନିକଟରେ ପହଞ୍ଚିବ। ଏହି ଯାନ ମାଧ୍ୟମରେ ସୂର୍ଯ୍ୟକୁ ଯେକେହି ନିଜ ନାମ ପଠାଇ ପାରିବ। ଆବେଦନର ଶେଷ ତାରିଖ ହେଲା 27 ଏପ୍ରିଲ ରଖାଯାଇଛି। ଆବେଦନକାରୀମାନେ ଏଥିପାଇଁ ନାସାର ହଟ୍ ଟିକେଟ୍ ପୃଷ୍ଠା ଲଗ୍ଇନ୍ କରିବାକୁ କୁହାଯାଇଛି। ସୋ ଆଉ ଗୋଟିଏ ଆସିଛି ରୋବୋଟିକ୍ ଉପରେ, ଯାହା ରୋବୋ ଫିସ୍ ଉପରେ ଆସିଛି। ସୋ ମାସାଚୁଟେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଇଞ୍ଜିନିୟର ଓ ସାଇଣ୍ଟିଷ୍ଟଙ୍କ ଦ୍ୱାରା ରୋବୋଟିକ୍ ଫିସ୍ ବିକଶିତ ହୋଇଛି। ଏହା ସୋଫି ଭାବେ ନାମିତ। ସିଲିକନରେ ତିଆରି ହୋଇଥିବାରୁ ଏହା ବେଶ୍ ହାଲୁକା ଓ ନମନୀୟ। କ୍ୟାମେରା ସହ ଏକ ମୋଟର ଖଞ୍ଜା ଯାଇଛି। ଏହା ଦ୍ୱାରା ସାମୁଦ୍ରିକ ଜୀବ, ଉଦ୍ଭିଦର ଫଟୋ ଉଠାଯାଇ ପାରିବ। ରୋବୋ ମାଛ ନିଜର ଲାଞ୍ଜ ସାହାଯ୍ୟରେ ଗଭୀର ଜଳ ବିଚରଣ କରିବାକୁ ସକ୍ଷମ। ପ୍ରାୟ 50 ଫୁଟ ଗଭୀର ଜଳରେ 40 ମିନିଟ୍ ପର୍ଯ୍ୟନ୍ତ ଏହା ଅନାୟାସରେ ସନ୍ତରଣ କରିପାରୁଛି। ସୋ ଆଉ ଗୋଟିଏ ଆସିଛି ଆଣ୍ଟାର୍କଟିକର ନୂଆ ହ୍ରଦର ସନ୍ଧାନ। ଆଣ୍ଟାର୍କଟିକରେ ଗବେଷଣା କରୁଥିବା ରଷିଆନ ସାଇଣ୍ଟିଷ୍ଟ ବରଫ ସ୍ତର ତଳେ ଏକ ସୁବିଶାଳ ଅର୍ଦ୍ଧତରଳ ହ୍ରଦ ଆବିଷ୍କାର କରିଛନ୍ତି। ପ୍ରାୟ 2 କୋଟି ବର୍ଷ ହେଲା ହ୍ରଦଟି ବରଫ ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ବରଫ ସ୍ତରର 3768 ମିଟର ତଳେ ହ୍ରଦଟି ଅଛି। ହ୍ରଦର ଉପସ୍ଥିତି ସମ୍ପର୍କରେ ପୂର୍ବରୁ ଜଣାଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ଭାଗରେ ଦଳେ ଜର୍ମାନ ବୈଜ୍ଞାନିକ ସେଠାରେ ଶିବିର ସ୍ଥାପନ କରିଥିଲେ। ଶିବିରର ଅବଶେଷ ଠାବ କରିବା ଲାଗି ଅନୁସନ୍ଧାନ ଚାଲିଛି। ହ୍ରଦ ଜଳରେ ଅମ୍ଳଜାନ ଏବଂ କ୍ଷୁଦ୍ର ଅଣୁ ଜୀବଙ୍କ ଉପସ୍ଥିତି ପ୍ରମାଣିତ ହୋଇଛି। ଅଣୁଜୀବଗୁଡ଼ିକ ପୃଥିବୀର କି ବାହାରେ, ଜାଣିବା ଲାଗି ଗବେଷଣା ଜାରି ରହିଛି। ସୋ ଆଜି ହେଇଥିଲା କିଛି ଟେକ୍ନୋଲୋଜି ଉପରେ। ଆଉ କିଛି ନୂଆ ଟେକ୍ନୋଲୋଜି ଉପରେ ଆସିଲେ ମୁଁ ନିଶ୍ଚିତ କହିବି। ସୋ ଚ୍ୟାନେଲ ଯଦି ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଇଁ ସେୟାର କରନ୍ତୁ।